ଜୟ ଜଗନ୍ନାଥ। ଆଜି ଘରେ ବନୁଛି କିଛି ଖାସ୍, ମାନେ ହେଉଛି ଆଳୁ ପରଟାର ଟାଇମ୍ ହେଇଛି। କ'ଣ ପାଇଁ? ଡିନରରେ ଆଜି ସମସ୍ତଙ୍କୁ ଆଳୁ ପରଟା ଖାଇବାକୁ ଇଚ୍ଛା ହେଉଛି। ସେଥିପାଇଁ ଆମେ କ'ଣ କଲୁ? ତେଲ ଗରମ କଲୁ କଢ଼େଇରେ, ବିରି ଯାଇ ପକେଇଲୁ, ଜିରା ପକେଇକି ଫୁଟଣ କଲୁ ଆଉ ସେଥିରେ ଆଡ଼୍ କଲୁ ଅଦା ଫାର୍ଷ୍ଟରେ, ଯେଉଁଟାରେ କି ତେଲରେ ଏବେ ଅଦାର ଟେଷ୍ଟଟା ଆସିବ। ଫାର୍ଷ୍ଟରେ ତେଲରେ ଅଦାଟା ଭାଜି ହେବ। ସେତିକି ଭିତରେ ଆମେ କ'ଣ କଲୁ? ଭୃସଙ୍ଗ ପତ୍ରକୁ ପକେଇ ନେଲୁ ସେ ଭିତରେ। ଆଉ ଟକର ମକର ହେଇ ଫୁଟିବା ଷ୍ଟାର୍ଟ ହେଲା ବେଳେ, ଭୃସଙ୍ଗ ପତ୍ରର ଟେଷ୍ଟ ଆସିବା ଷ୍ଟାର୍ଟ ହେଲା ବେଳେ, ଆମେ କ'ଣ କଲୁ? ଆଳୁକୁ ସିଝେଇକି ରଖିନେଲୁ। ତ ଆମେ ଆଜି କରିବୁ ପ୍ରାୟ 15ରୁ 20ଟା ଆଳୁ ପରଟା। ସେଥିପାଇଁ ଆମେ ନେଇଛୁ ପ୍ରାୟ 10ଟାରୁ 12ଟା ଆମର ଆଳୁ ସିଝେଇକି ନେଇଯାଇଛୁ। 10ଟାରୁ 12ଟା ଆଳୁ ମିଡ଼ିୟମ୍ ସାଇଜ୍ର ଅଛି, ମାନେ ନର୍ମାଲ୍ ସାଇଜ୍ର ଅଛି, ଯେଉଁଟା ଆଳୁର ସାଇଜ୍ ରହିଥାଏ, ସେତିକି ବଏଲ୍ କରିକି ଛଡ଼େଇକି ରଖିନେଇଛୁ। ତାକୁ ସ୍ମାସ୍ କରିବା, କିନ୍ତୁ ତା ପୂର୍ବରୁ ଏଇ ଡୋଟା ବନେଇବା ପାଇଁ ତେଲରେ ଆମେ ଆଡ଼୍ କରିନେବା ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ତାକୁ ଭଲସେ ତେଲରେ ହିଁ ଫ୍ରାଏ କରିନେବା। ଆଉ ସେତିକି ବେଳେ ଆମ ପାଖରେ ଅଛି ଆମର ଗରମ ମସଲା, ଯେଉଁଟାକି ରୁଚିର ଗରମ ମସଲା, ସେଇଟାକୁ ଆମେ ଆଡ଼୍ କରିନେବା। ରୁଚିର ଗରମ ମସଲା ଭେଜ୍ ସ୍ପେଶାଲରେ ବହୁତ ଭଲ ଲାଗେ, ସ୍ପେଶାଲି ଆଳୁଦମରେ। ମୁଁ ଏଠି ନେଲି ଆମର ଆଠଟା ଆଳୁ, ବଡ଼ ମିଡ଼ିୟମ୍ ସାଇଜ୍ର ଟିକେ ଅଛି, ତ ସେଥିପାଇଁ ଆଠଟା ଆଳୁରେ ହେଇଗଲା। ତାକୁ କ'ଣ କରିବି? ସ୍ମାସ୍ କରିନେବି। ଆଉ ସେତିକି ଭିତରେ ଆଉ ଟିକିଏ ମସଲା ଗୁଣ୍ଡ ଆଡ଼୍ କରିନେଲି। ଏଭରେଷ୍ଟର ଚିକେନ୍ ମସଲା ଟିକେ ଆଡ଼୍ କରିକି ପକାଇ ନେଲି। ଯେହେତୁ ଆଳୁ ଡୋଟା ଅଧିକ ହେବ ଆଉ ମସଲାରେ ଇଏ ଏଡ଼୍ ହେବ, ମାନେ ମସଲାଟା ପୁରା ଏଡ଼୍ ହେବ, ତା'ର ହିଁ ଟେଷ୍ଟ ଆସିବ। ସେଥିପାଇଁ ଆମେ କ'ଣ କରିବା? ଲୁଣ ବି ହାଲକା ସ୍ୱାଦ ଅନୁସାରେ ଆଡ଼୍ କରି ନେଇଥିବା। ଆଉ ସେତିକି ଭିତରେ ମୁଁ କ'ଣ କଲି? ହିଙ୍ଗୁ ଦେଲି ଟିକେ ଏକ୍ସଟ୍ରା ତେଲରେ ହିଁ, ଯାହାଦ୍ୱାରା କି ହିଙ୍ଗୁର ଟେଷ୍ଟଟା ଆସିବ। ସେତିକି ଭିତରେ ଆଳୁକୁ ସ୍ମାସ୍ କରିଦେଲି, ମାନେ ଚକଟି ଦେଲି ଅଳ୍ପ, ସ୍ମାସ୍ କରିକି ସେମିତି ଏମିତି କରିକି ପକାଇ ନେଲି। ଆଉ ସେଇଟାକୁ ଭଲସେ ଗୋଳେଇ ଘାଣ୍ଟିକି ଆଳୁଦମଟା ପ୍ରିପେୟାର କରିକି ସାଇଡ଼ରେ ରଖିନେଲି। ସେତିକି ଭିତରେ ମୁଁ ଲଗେଇ ନେଇଛି ଅଟା। ଅଟାକୁ କଳା ଜିରା ପକାଇକି ଖାସ୍ତା କରିକି ଆକୁ ବଳିକି ରଖିନେଇଛି। ପ୍ରାୟ ଘଣ୍ଟାଟି ପରେ ଆସିକି ଦେଖିଲି ଆଉ ଆଳୁଦମକୁ ଥଣ୍ଡା ହେବାକୁ ଦେଲି। ସେତିକି ଭିତରେ ଆଳୁର, ମାନେ ଯେଉଁ ଆଳୁର ଷ୍ଟଫିଙ୍ଗକୁ ଥଣ୍ଡା ହେଲା ଭିତରେ, ଅଟାକୁ ଗୋଟେ ପେଢ଼ା ଟାଇପ୍ର ବନେଇକି ରଖିନେଲି। ଏବେ କ'ଣ ଦେଖନ୍ତୁ, 15ଟାରୁ ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ର ଆମେ ବନେଇବୁ ସବୁବେଳେ, ତ ଆମର ପେଢ଼ା ବି ସେମିତି ହିଁ ହେଇଛି। ତ ଆଜି ତିନିଟା ୱେରେ ମୁଁ ଆପଣଙ୍କୁ ଦେଖେଇବି କେମିତି ମୁଁ ବନାଏ। ଜେନେରାଲି କ'ଣ କରିଥାଏ ନା, ମୁଁ ଏମିତି ବନାଏ, କଟ୍ କରିକି, ଗୋଲ କରିକି କଟ୍ କରି ନିଏ, ମାନେ ଚାରି ଭାଗରେ ବିଭକ୍ତ କରିନିଏ ଆଉ ବନାଏ। ତ ମୁଁ କ'ଣ କରିବି? ଆକୁ ଗୋଟେ ଡାଇମଣ୍ଡ ସେପ୍ ଦେବି, ଯେମିତିକି ଗୋଟେ ଡାଇମଣ୍ଡ ଟାଇପ୍ର, ସ୍କୋୟାର ଡାଇମଣ୍ଡ ଟାଇପ୍ର ସେପ୍ ବନିବ। ମୁଁ ରାଉଣ୍ଡ ବନେଇବିନି। ଡାଇମଣ୍ଡ ସେପ୍ର ସେପ୍ ଦେଇକି ତାକୁ କ'ଣ କରିବି? ମଝିରୁ ଗୋଟେ ଛୁରୀ ନେବି ଆଉ ତାକୁ କଟ୍ କରିନେବି। ତ ଚାରି ଭାଗରେ ବିଭକ୍ତ ହେଲା ପରେ ଗୋଟେରେ ବେଶୀ ଆଉ ଗୋଟେରେ ଅଳ୍ପ ଲଗେଇବି ଡାଇମଣ୍ଡ ସେପ୍ର ସେପ୍ ହିସାବରେ ଆଉ ତାକୁ ଫୋଲ୍ଡ କରିନେବି ଏମିତି। ଚାହିଁଲେ ଏସବୁରେ ଅଏଲ୍ ଆଡ଼୍ କରିପାରିବେ। ଦୁଇ ପରସ୍ତ ଯେଉଁଟା ଖାଲି ଥିଲା, ସେଇଟାରେ ଅଏଲ୍ ଆଡ଼୍ କରିକି ଏମିତି ବେଲି ଦିଅନ୍ତୁ, ଯାହାଦ୍ୱାରା କି ଲେୟର୍ ଗୋଟେ କ୍ରିଏଟ୍ ହେବ। ଆଉ ସେତିକି ଭିତରେ ମୁଁ କ'ଣ କଲି? ବାକି ବଳକି ଥିବା ଜିନିଷକୁ ମୋ ପ୍ଲାଟଫର୍ମକୁ ସଫା କରିନେଲି ଆଉ ସେକେଣ୍ଡ ପ୍ରୋସିଜର୍ଟି ଷ୍ଟାର୍ଟ କଲି। ସେକେଣ୍ଡ ପ୍ରୋସିଜର୍ରେ ଯେମିତି କାକରା ଗଢ଼ାଯାଏ, ସେମିତି ଗୋଟେ ଗାତ କରିକି ସେଇ ଭିତରେ ଏଡ଼୍ କଲି ମୋର ଆଳୁଦମ ଆଉ ସେଇଟାକୁ କ'ଣ କଲି? ପେଡ଼ା ବନେଇଦେଲି। ଆଉ ଯେମିତି ବେଲିବା କଥା ରାଉଣ୍ଡ ସେପ୍ରେ ହିଁ ବେଲି ନେଲି। ଏଇଟା ସବୁଠୁ ଇଜି ଲାଗେ ମୋତେ ବନେଇବା। କିନ୍ତୁ ୟାଠୁ ବି ଗୋଟେ ଇଜି ତରିକା ଅଛି, ଯେବେ do ଟିକେ ପତଳା ହେଇଯାଇଥାଏ, ଯେପରିକି ମୁଁ ବନେଇଛି, ସେଇଟା ଟିକେ ପତଳା ହେଇଛି, ସେଇଟା କେମିତି କରିବି? ତ ମୁଁ କ'ଣ କଲି? ତାୱା ବଏଲ୍ କଲି, ତାୱାକୁ ଗରମ ହେବାକୁ ଦେଲି ଆଉ ସେତିକି ଭିତରେ ମୁଁ ପକାଇଲି ମୋର ପରଟା ଆଉ ସେକି ନେଲି। ଦେଖନ୍ତୁ, ଏଇଟା ହେଉଛି ସବୁଠୁ ଇଜି we. ଯେଉଁଟା ମମି ଦେଖାଉଛନ୍ତି, ସେଇଟା ହେଉଛି ଓନ୍ଲି ଫୋଲ୍ଡ କରିକି କରିବାର। ଗୋଲ କରିକି ବେଲି ନିଆହେଲା ଅଟାଟାକୁ, ମାନେ ରୁଟି ଟାଇପ୍ର ବନେଇକି ସେଥିରେ ଆଳୁ ଷ୍ଟଫିଂ ଚାରିପଟେ ଲଗେଇଦେଲି, ଆଉ ଯେପରିକି ତା'ର କର୍ଣ୍ଣର ଗୁଡ଼ାକରେ ବି ଲାଗିବ ଆଉ ଭଲସେ ହେଇଯିବ। ତ ଏ ଟାଇମ୍ରେ ସବୁ କର୍ଣ୍ଣର ପରଟା କଲେ, ଆମେ ଯେମିତି କରିବା, ଚାରିପଟ ଭଲସେ ଲାଗିକି ବନେ। ତ ଏଇଟା ଟ୍ରାଇଙ୍ଗୁଲାର ପରଟା ଆମର ରେଡ଼ି ହେଇଗଲା। ଆଉ ବହୁତ ଜଣଙ୍କ ପାଇଁ ଇଜି ୱେରେ ଏଇଟା ହୁଏ। ତ ନେକ୍ସଟ ବ୍ଲଗ୍ରେ କିଛି ନୂଆ ନେଇକି ମିଶିବା।